ବରଗଡ଼ ଜିଲ୍ଲାରେ ବନ୍ୟା ପରେ ଏବେ ଲେଉଟିଲା ରୋଗପୋକ। ସଦର ବ୍ଲକ ଗୁଡ଼େସିରା ପଞ୍ଚାୟତ ସହ ଜିଲ୍ଲାର ବିଭିନ୍ନ ଗାଁରେ ଏବେ ଚକଡ଼ା ଓ ପତ୍ରସଡ଼ା ପୋକର ବ୍ୟାପକ ପ୍ରାଦୁର୍ଭାବ ଦେଖାଦେଇଛି। ଏଭଳି ରୋଗପୋକ ଯୋଗୁଁ ଗୁଡ଼େସିରା ପଞ୍ଚାୟତ ଅନେକ ଚାଷୀଙ୍କ 1000 ଉର୍ଦ୍ଧ୍ୱ ଏକର ଜମିରେ ଧାନ ଫସଲ ପ୍ରଭାବିତ ହୋଇଛି। ଏବେ ଧାନ ଗଛ ପିଲ୍ ଧରୁଥିବା ବେଳେ ରୋଗ ପୋକ ଲାଗି ତାହା ଲାଲ ବର୍ଣ୍ଣ ଧରି ଶୁଖିବାରେ ବସିଲାଣି। ଧାନ ଫସଲରେ ବାରମ୍ବାର ଔଷଧ ସିଞ୍ଚନ କରିବା ପରେ ବି ରୋଗପୋକ କମିବାର ନାଁ ଧରୁନାହିଁ। ଚଢ଼ା ଦର ସାଙ୍ଗକୁ ନକଲି କୀଟନାଶକ ଔଷଧ ରୋଗପୋକ ଦମନ କରିପାରୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ମୁଁ ସୁନୀଲ କୁମାର ଦାସ, ଗୁଡ଼େସିରା ଆମର ଘର। ଆଉ ଏ ବର୍ଷ ଚାଷୀଙ୍କର ବହୁତ କ୍ଷତି ହୋଇଗଲାନ। ପହଲାରୁ ଏମାନେ ଆମର ବଙ୍ଗି ପୋକ ଲାଗିଲେ ତାକେ ଆମେ କଣ୍ଟ୍ରୋଲ କଲୁ, ସେ ମେଡ଼ିସିନ ମାରିକିରି କଣ୍ଟ୍ରୋଲ କଲୁ। ତାର୍ପରେ ଦେଖାଦେଲା ପତ୍ରପୋଡ଼ା ରୋଗ ଆଉ ଚକଡ଼ା। ଏବେ ଏବେ ଚକଡ଼ା ଆସିଗଲାନ, ସଢ଼ା ବ୍ଲାଷ୍ଟ ସବୁ ପ୍ରକାର ଏନୁ ଲାଗୁଛି। ଔଷଧ ମାରିଲେ ଗଲେ କାମ ନାଇଁ ଦେବାର, କେନ୍ସି ପ୍ରକାର ଔଷଧ ମାରିଲେ ଗଲେ କାମ ନାଇଁ ଦେବାର। ଆଉ ଆମର ବନ୍ୟାରୁ ତ ବଞ୍ଚେଇକିରି ଚାଷୀମାନେ କିଛି ବଞ୍ଚେଇଥିଲେ, କିନ୍ତୁ ସେତେକି ଭରଣା କରବାର୍ ଲାଗି ବୋଲିକରି ସେମାନେ ଇହାଦେ ବି ମେଡ଼ିସିନ ମାରିକିରି ତାଙ୍କର ସବୁ ମାରିକିରି ସେତେ ବଞ୍ଚାବାର ଲାଗି ଚେଷ୍ଟା କରୁଛନ୍, ସେଟା ନାଇଁ ହେଇପାରବାର। ୟୁରିଆର ଅଭାବୀ ହେଲା, ଅଭାବୀ ବିକ୍ରି ହେଲା ବୋଲିକିରି ଆମେ ୟୁରିଆ ବୋଲି ଦେଇନପାରିଲେ ଠିକ୍ ସମୟରେ। ଆମର କୃଷି ବିଭାଗ ଆରୁ ସମସ୍ତଙ୍କୁ ଅନୁରୋଧ କର୍ମି ଆମର ସରକାରଙ୍କୁ ଯେ ସେମାନେ ମାଗଣାରେ ଔଷଧ ଚାଷୀକି ଯେତିକି ଦରକାର, ତାର ଯେତିକି ତାର ଜମି ଦେଖିକିରି ଯେତିକି ଦରକାର ସେ ପରିମାଣରେ ଔଷଧ ଦେଲେ ଆମେ ମାନେ ଉପକୃତ ହେବୁ। ମୋ ନାଁ ସୁଶୀଲ କୁମାର ପଣ୍ଡା, ମୁଁ ଗୋଟେ ଚାଷୀ ଘରେ ଚାହେଁ। ଆମର କ୍ଷେତମାନେ ତ ଯାହା ଅଛି ବହୁତ ହିସାବରେ ବହୁତ ପୋକରୁ ଲାଗିକିରି ବହୁତ କେଚକି ଚାହି ସାରିଲାନ। ଆଉ ବଙ୍ଗି ବି ଯାହା ଲାଗିଥିଲା ସେଟା ବି ରକ୍ଷା କରିଛୁଁ, ଯାହା ଉଷ କଷା ମାରିକିରି ରକ୍ଷା କରବାର କଥା। ଆଉ ନିଜ ଆଡ଼କେ ଚକଡ଼ା ବ୍ଲାଷ୍ଟ ସଢ଼ା ବହୁତଟେ ଲାଗୁଛନ୍, ଉଷମାନେ ବି ବେଶୀ ରେଟ୍ ପଡ଼ୁଛେ। ସେଟା ଆମେ କୃଷି ବିଭାଗକେ ଏତିକି ଗୋଟେ ଆମର ନିବେଦନ ହେ କି ସେମାନେ କିଛି ଗୋଟେ ଆମକୁ ଯଦି ସବସିଡ଼ି ହିସାବରେ ଯଦି ଉଷ ଦେଇପାରତେ ଆମେ ତାଙ୍କର ଉପରେ ଏଇଟା ଗୋଟେ ଆଉ। ମୁଇଁ 2 ଏକର ଚାଷ କରସି ଆଜ୍ଞା, ସେଟା କର ବି କମ କରସି, ଅଧା ମୋର ନିଜରଟେ ବି ହେ। ଆଉ ସେଟା ଆଜ୍ଞା କାଣା ହେଉଛି ଜାଣିଛ, ଯାହା ତ ବଇଡ଼ି ଆଇଥିଲା ଆଇଥିଲା ସବୁ ପୁରା ଲେଭେଲ ପାଖରେ ଢସ ଭସ କରିଥିଲା। ଏଇଟା ଆଜ୍ଞା କେନ୍ତା ରୋଗ ପୋକ ଲାଗିଛନ୍ତି, ପୁରା ଲାଲ ଜର ଜର ହେଇଗଲାନ, ଗଛମାନେ ଖପି ଗଲାନ, ଉଷ ମାରି ମାରି ଆଜ୍ଞା ଆମେ ଅଥା ହେଇଗଲୁନ। କିଛି ସରକାରର ତରଫରୁ କିଛି କିଛି ଉଷ ମିଳୁ ଆଜ୍ଞା, ନାଇଁ ତ ପୁରା ଗୋଟେ ଧାନ ତୋଳି ନୁହେଁ। ଆପଣ ଯଦି ଦେଖବା ଲାଗି ଚାହୁଁଛନ୍ କିଛି ଲୋକଙ୍କୁ ପଠେଇକିରି ପୁରା ପ୍ରକୃତିରେ ଦେଖୁନ୍, ଆମେ ଅସତ କହୁଛୁଁ କି ସତ କହୁଛୁଁ, ପୁରା ଦେଖିବେ ଆର୍ ତାପରେ ବିଶ୍ୱାସ କରିବେ ଆଜ୍ଞା। ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାର 12 ବ୍ଲକରେ 250,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ପ୍ରାକୃତିକ ଦୁର୍ବିପାକ, ସାରର କୃତ୍ରିମ ଅଭାବ ସହ ବନ୍ୟା ପରିସ୍ଥିତି ମୁକାବିଲା କରି ଚାଷୀ ବହୁ କଷ୍ଟରେ ଧାନ ଚାଷ ଆଗେଇ ନେଇଥିଲେ। ଏବେ ଧାନ ଗଛ ପିଲ୍ ଧରିଲାଣି। ଏଭଳି ସମୟରେ ପୂର୍ବ ବର୍ଷ ଭଳି ପୁଣି ଚକଡ଼ା ପୋକର ପ୍ରାଦୁର୍ଭାବ ଯୋଗୁଁ ଧାନ ଫସଲ ନଷ୍ଟ ହେବା ଆଶଙ୍କା ଚାଷୀଙ୍କୁ ଦୁଶ୍ଚିନ୍ତାରେ ପକାଇଛି। ସେପଟେ ରୋଗ ପୋକକୁ ନେଇ ଚାଷୀ ଚିନ୍ତାଶୀଳ ନହେବାରୁ ଧାନ ଫସଲରେ ଅଧିକ ମାତ୍ରାରେ ଔଷଧ ପ୍ରୟୋଗ ନ କରିବା ସହ ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଚାଷୀଙ୍କୁ ସରକାରଙ୍କ ତରଫରୁ ମାଗଣା ଔଷଧ ଯୋଗାଇ ଦିଆଯିବ ବୋଲି ବରଗଡ଼ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ଧାନର ରୁଆରୁଇ ଏଇ ଯେଉଁ ଆମର ବିଲ ସାର ପ୍ରୟୋଗ ସରିଲାଣି, ୟୁରିଆ ସାର ସମସ୍ତେ ପକାଇ ସାରିଲେଣି, ତେଣୁ ବର୍ତ୍ତମାନ ଧାନ ବିଲ ଅବସ୍ଥାରେ ଅଛି ଏବଂ ଧାନ କଳା ମଚମଚ ଅବସ୍ଥାରେ ଅଛି, ଯେଉଁଥିରେ ପାଇଁ କି ରୋଗ ପୋକ ଆକ୍ରମଣ କରିବାର ପ୍ରକୃତ ସମୟ। ଆଉ ତେଣୁ ବର୍ତ୍ତମାନ କିଛି ରୋଗ ପୋକ ଆରମ୍ଭ ହୋଇଛି, ଯଥା ଆପଣଙ୍କର କାଣ୍ଡବିନ୍ଧା ପୋକ, ନଳୀ ପୋକ, ଆମର ଧଳା ପିଠିଆ ମାଟିଆ ଗୁଣ୍ଡି ପୋକ, ଏସବୁ କିଛି କିଛି ଜାଗାରେ ଆରମ୍ଭ ହେଲାଣି। କିନ୍ତୁ ଆମର ଇ ପେଷ୍ଟ ସର୍ଭେଲାନ୍ସ ଚାଲିଛି ଏବଂ ବେଡ଼ମାନେ ଇ ପେଷ୍ଟ ସର୍ଭେଲାନ୍ସ କରିକି ଆମର ରିପୋର୍ଟିଂ କରୁଛନ୍ତି ଅନଲାଇନ୍ ଇଏ ମାଧ୍ୟମରେ, ଆମେ ମଧ୍ୟ ଡାଇରେକ୍ଟ ଏଗ୍ରିକଲଚରଙ୍କୁ ରିପୋର୍ଟ କରୁଛୁ। ସେଥିରେ ଆମେ ଦେଖୁଛୁ ଯେ କୌଣସି ଜାଗାରେ ଅର୍ଥନୈତିକ ସୀମାରେଖା ଟପି ନାହିଁ ବା ଏବଭ୍ ଇଟିଏଲ୍ ହୋଇନାହିଁ। ଆଉ ଏବଭ୍ ଇଟିଏଲ୍ ହେଲେ ପ୍ରକୃତରେ ଔଷଧ ପକାଇବା କଥା, ତେଣୁ ଯଦି ଗାଁ ଗାଁ କେଉଁଠି ଆରମ୍ଭ ହୋଇଛି ତ ସେ ଜାଗାରେ ହଠାତ୍ ଚାଷୀ ବିବ୍ରତ ହୋଇକି ଔଷଧ ପକାଇବା କଥା ନୁହଁ। ଯେଉଁଠି ଇଟିଏଲ୍ ଲେଭେଲ୍ କ୍ରସ୍ କରିବ ସେ ଜାଗାରେ ଆମର ରେଜିଷ୍ଟ୍ରାର୍ ଡିଲର୍ମାନେ ସବୁ ଅଛନ୍ତି, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ରେଜିଷ୍ଟ୍ରାର୍ ଡିଲର୍ ଅଛନ୍ତି, ତାଙ୍କଠୁ ଔଷଧ ଆଣି ସ୍ପ୍ରେ କରିପାରିବେ। ଆମର ବିଶେଷ କରି ଯେଉଁ ଚକଡ଼ା ପାଇଁ ବ୍ୟସ୍ତ ହେଉଛନ୍ତି ଫଳା ପିଠା ମାଟିଆ ଗୁଣ୍ଡି ପୋକ, ତା ପାଇଁ ପ୍ରଥମରୁ ଆମର କୌଣସି କଡ଼ା ଔଷଧ ପ୍ରୟୋଗ କରିବେ ନାହିଁ, ଯଥା ଆପଣଙ୍କର ଅସିନ୍ ଜେସ୍ ଏଗୁଡ଼ାକ ଆଦୌ ପ୍ରୟୋଗ କରିବେ ନାହିଁ। ବର୍ତ୍ତମାନ ପ୍ରୋଫେଜିନ୍ ପ୍ଲସ୍ ଏସିଫେଟ୍, ସେଇଠୁ ହିଁ ଆରମ୍ଭ କରିବେ, ଯେଉଁଟାକି ଅଣ୍ଡାକୁ ମାରିବ ଏସିଫେଟ୍, ତେଣୁ ସେଇଥିରୁ ଆରମ୍ଭ କରିବେ, କଲେ ଦମନ ହୋଇଯିବ, ଭବିଷ୍ୟତରେ ବଢ଼ିବ ନାହିଁ। ପୂର୍ବ ବର୍ଷରେ ଚକଡ଼ା ପୋକ ଯୋଗୁଁ ଚାଷୀଙ୍କ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ତେଣୁ ଏ ବର୍ଷ କୃଷି ବିଭାଗ ଚକଡ଼ା ପୋକ ବ୍ୟାପିବା ପୂର୍ବରୁ ତାକୁ ରୋକିବା ପାଇଁ ବିହିତ ପଦକ୍ଷେପ ନେବା ସହ ଚାଷୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ଦାବି ହୋଇଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।